विवाह दिन धार्य जिते करा जाए से शालपत्र दोना जो तैयारी हुए दोना तैयारी करने विभिन्न प्रकार शैली रही हांडिया दोना अच्छी पूजा अनुरोध करी आमर आदिवासी समाज जैव विविधता संरक्षण में भूमिका आज जंगल 700 वर्ष जंगल आज आम देखुं से जंगल मु सरकारी चाकरी कले भी कहूनी जे आम रखीचु जंगल विभाग रखी आम रखीचु जदि जंगल आज अच्छी जैव विविधता संरक्षण पद्मश्री सम्माननीय कुलपति महोदय प्रोफेसर बोसा सार सम्माननीय कुल सचिव सार सम्माननीय वित्त नियंत्रक सार सम्माननीय सिटी काउंसिल चेयरमैन सार पुष्पा मैडम कृष्णप्रिया मैडम संताली विभाग अध्यापक जतीन बाबू सोशियोलोजी शुभेन्दु बाबू एठी मु देखी आमर विचित्र सार भी थे आज अत्यंत खुशीर दिन जे आम माटीर महा विश्वविद्यालय आज आमर प्रिय कुलपति महोदय आम मानकर सम्मान को आहुरी उच्चतर को नहीं जाइछंती आमको गौरव देइछंती एवं ए जो जैव विविधतार सुरक्षा किपरि हेई परिबो सेथिपाई से समस्तंकर जिलावासी दृष्टि आकर्षण करिथिबारु सारंकु मु अशेष अशेष धन्यवाद रखुछि जे एहा जे केवल आदिवासी माने सुरक्षा करुछंती काहीकि सुरक्षा करुछंती ताहा समस्ते जानती नाही एवं अनेकांश अतीत सब बेले आदिवासी मानू दोष दि जाए से माने जंगल संपद को नष्ट करुछंती बोली किंतु ताहा नुहे आदिवासी मानकर आवश्यक पड़े जाइए से माने गछ काटती नहेले कौनसी
ଅନ୍ୟ କାର୍ଯ୍ୟରେ ସେମାନେ ଜଙ୍ଗଲ ବା ଗଛକୁ ନଷ୍ଟ କରନ୍ତି ନାହିଁ। ମୁଁ ସେ ସମ୍ପର୍କରେ ଖାଲି ଯତ୍କିଞ୍ଚିତ୍ ଆଲୋକପାତ କରୁଛି। ହିଁ ଆଶ୍ରୟ ନେଇଥିଲେ ଧରମ ବାବା ବା ଈଶ୍ୱରଙ୍କ ନିର୍ଦ୍ଦେଶରେ ସପ୍ତକନ୍ୟାର ଜନନୀ ହୋଇପାରିଥିଲେ, ଯାହା ଆଜି ମଧ୍ୟ ସାନ୍ତାଳ ସମାଜ ବିଶ୍ୱାସ କରେ, ସାନ୍ତାଳ ସମ୍ପ୍ରଦାୟ ବିଶ୍ୱାସ କରେ। ତେବେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏଇ ଗଛ ଲତା ଫୁଲ ପତ୍ର ସହିତ କିଭଳି ସମ୍ପର୍କ ରହିଛି, ଗଛକୁ ସେମାନେ କେତେ ଗୁରୁତ୍ୱ ଦିଅନ୍ତି, ପତ୍ରକୁ ସେମାନେ କେତେ ଗୁରୁତ୍ୱ ଦିଅନ୍ତି, ଫୁଲ ଫଳକୁ କିଭଳି ଭାବରେ ସଂଗ୍ରହ କରି ସେମାନେ ଜୀବନ ଧାରଣ କରୁଥିଲେ, ତାହା ତ କେବଳ ଆଦିବାସୀ ସମ୍ପ୍ରଦାୟ ନୁହଁ, ସମସ୍ତ ଯୌବନରେ ପଦାର୍ପଣ କରେ। ଯେତେବେଳେ ସେ ବିବାହ କରେ, ସେଇ ବିବାହ ପୂର୍ବରୁ ବିବାହ ଦିନ ଧାର୍ଯ୍ୟ ଯେତେବେଳେ କରାଯାଏ, ସେତେବେଳେ ଶାଳପତ୍ରର ଦନା ଯେଉଁ ତିଆରି ହୁଏ, ଦନା ତିଆରି କରିବା ପାଇଁ ବିଭିନ୍ନ ପ୍ରକାର ଶୈଳୀ ରହିଛି। ହାଣ୍ଡିଆ ପାଇଁ ଦନା ଅଛି, ପୂଜା ପାଇଁ ଦନା ଅଛି, ଅତିଥିଙ୍କ ପାଇଁ ଦନା ଅଛି, ତରକାରୀ ଖାଇବା ପାଇଁ ଦନା ଅଛି, ଏମିତି 6 ପ୍ରକାର ଦନା ସବୁ ତିଆରି କରାଯାଏ। ତେଣୁ ଯେତେବେଳେ ବିବାହର ଦିନ ଧାର୍ଯ୍ୟ ହୁଏ, ନିମନ୍ତ୍ରଣ ପତ୍ର ସିଏ ସେଇ ଶାଳପତ୍ର ଦନାରେ ଅରୁଆ ଚାଉଳ, ଦୁବ ଘାସ, ହଳଦୀ ଏବଂ ସୂତାକୁ ହଳଦୀରେ ଗୋଳେଇ ଯେଉଁଦିନ ବିବାହ ହେବ ସେତେ ଦିନ ପର୍ଯ୍ୟନ୍ତ ଗୋଟେ ଗଣ୍ଠି ପକାଇ ଦିଆଯାଇଥାଏ ଏବଂ ତାକୁ ନିମପତ୍ରର କାଠିରେ ନିବୁଜ କରି ଅତିଥିମାନଙ୍କୁ ଦିଆଯାଏ। ତେଣୁ ପତ୍ରର ବ୍ୟବହାର ସବୁବେଳେ ରହିଛି। ତାପରେ ଯେତେବେଳେ ବିବାହ ପୂର୍ବରୁ ଝିଅଟିଏ ପ୍ରଥମେ ମହୁଲ ଗଛକୁ ବିବାହ କରେ, ସେ ମହୁଲ ଗଛକୁ ବିବାହ କରେ। ବିବାହ ପୂର୍ବରୁ ଯେଉଁ ସେ ଗାଧାଏ, ସେତେବେଳେ କଦଳୀ ଗଛର ଆବଶ୍ୟକତା ପଡ଼େ ଏବଂ ବିବାହ ପୂର୍ବରୁ ହାତରେ ତାକୁ ଗୋଟେ କାକନା ବୋଲି ଜିନିଷ ଅଛି, ତାକୁ ବନ୍ଧାଯାଏ। ତାକୁ ମଧ୍ୟ ଶାଳପତ୍ରରେ, ସେଇ ଶାଳପତ୍ରକୁ ହିଁ ସେ ଶାଳପତ୍ର ଡେମ୍ଫରେ ହିଁ ତାକୁ ବେଞ୍ଚି ଦିଆଯାଇଛି ଗୋଟେ ପୁଟୁଳି ଭଳିଆ କରି। ତା ଭିତରେ ସେ ଅରୁଆ ଚାଉଳ, ଦୁବ ଘାସ, ହଳଦୀ ଇତ୍ୟାଦି ଶୁଭସୂଚକ ଯେତିକି ଦ୍ରବ୍ୟ ଅଛି ତାକୁ ରଖି ସେଇ କାକନା ବନ୍ଧାଯାଏ। ଆଉ ଗୋଟେ ମୁଖ୍ୟ ଜିନିଷ ହେଉଛି ଯେଉଁ ବେଦୀ ତିଆରି କରାଯାଏ, ସେ ବେଦୀର ଯେଉଁ ଛାଉଣି ହୁଏ, ସେଇଠି ଝିଅ ପିଲା ପାଇଁ ମହୁଲ ଡାଳ ଏବଂ ଶାଳ ଡାଳ ଏଇଟା ବ୍ୟବହାର କରାଯାଏ। ଝିଅ ପିଲା ପାଇଁ କ'ଣ ବ୍ୟବହାର ହୁଏ? ଆମ୍ବ ଡାଳ ଆଉ ଶାଳ ଡାଳ ଏଇଟା ବ୍ୟବହାର କରାଯାଏ। ଏସବୁରେ ଛାଉଣି କରାଯାଇଥାଏ। ଏବଂ ଯେତେବେଳେ ବିବାହ ପରବର୍ତ୍ତୀର ସମୟ ସେମାନେ ରୁହନ୍ତି, ସେଇଥିପାଇଁ ହିଁ ଆଦିବାସୀମାନେ ଗଛକୁ ଅଯଥାରେ କେବେ କାଟନ୍ତି ନାହିଁ। ଯଦି ଏଇଠିକାର ଗଛ ମରିଯାଏ, ଏ ପବିତ୍ର ଗଛର ସ୍ଥଳୀର ଗଛଟିଏ ଯଦି ମରିଯାଏ, ତାହେଲେ ଆପଣମାନେ ଭିସିଙ୍କ ବିନା ପରମିସନରେ ତାକୁ କାଟିପାରିବେ ନାହିଁ। ସେଇଟା ହେଉଛି ତାର ନିୟମ। ଯେକୌଣସି ଗଛ ରହିଲେ ମଧ୍ୟ ଆଗ ପୂଜା କରାଯିବ, ତାପରେ ସେ ଗଛକୁ ସେ ଗଛ ମରିଯାଇଥାଉ ପଛେ, କିନ୍ତୁ ତାକୁ ତାପରେ ଯାଇକି ଅନୁମତି ଗ୍ରାମ ପୁରୋହିତ ଠାରୁ, ଯେହେତୁ ଆମର ପୁରୋହିତ ଏଠି ଅଛନ୍ତି, ତେଣୁ କେବେ ଯଦି କୌଣସି ଗଛ ମରିଯାଏ, ସାରଙ୍କର ବିନା ପରମିସନରେ କେହି ଗଛ କାଟିପାରିବେ ନାହିଁ। ଶପଥ ନେଇ ସାରିଥାଏ, ଗଛ ଯେଭଳି ଅନ୍ୟମାନଙ୍କ ପାଇଁ ସବୁଦିନ ବିନା ପ୍ରତିବାଦରେ ସବୁକିଛି ସାହାଯ୍ୟ କରୁଛି, ଠିକ୍ ସେଇଭଳି ଜଣେ ମଣିଷ ମଧ୍ୟ, ଜଣେ ଯୁବକ ହେଉ, ଜଣେ ଯୁବତୀ ହେଉ, ସମାଜ ପାଇଁ ସେମାନେ ବିନା ପ୍ରତିବାଦରେ ଧୈର୍ଯ୍ୟର ସହିତ, ସହନଶୀଳତାର ସହିତ, ସହିଷ୍ଣୁତାର ସହିତ ସବୁକିଛି ତାକୁ କରିବା ପାଇଁ ପଡ଼ିବ। ଏବଂ ଏହା ହିଁ ହେଉଛି ମୁଖ୍ୟ କାରଣ ଯେ ଆଦିବାସୀମାନେ କାହିଁକି ଏତେ ସରଳ, କାହିଁକି ଏତେ ନିରୀହ ଏବଂ ଯେଉଁଟା କି ବର୍ତ୍ତମାନ ତାଙ୍କର ସଂଜ୍ଞା ହେଇଯାଇଛି, ତାର କାରଣ ହେଉଛି ଏଇଟା, ଯେହେତୁ ସେମାନେ ପ୍ରକୃତିକୁ ଭଲ ପାଆନ୍ତି, ଗଛପତ୍ରକୁ ଭଲ ପାଆନ୍ତି, କାରଣ ତା ସହିତ ତାଙ୍କର ଅନ୍ତରଙ୍ଗ ସମ୍ପର୍କ ରହିଛି। ସେଇ ସମ୍ପର୍କ ରହିଥିବାରୁ ତାକୁ ସେମାନେ କେବେ ନଷ୍ଟ କରନ୍ତି ନାହିଁ। ତେଣୁ ମୁଁ ମଧ୍ୟ ଏଇଠି ଆଜି କହୁଛି ଯେ ଏଇଠି ଯେତିକି ସବୁ ଗଛ ରହିଛି, ଆପଣମାନେ ବି ତାକୁ, ପିଲାମାନେ ଛାତ୍ରଛାତ୍ରୀମାନଙ୍କୁ ମୁଁ କହୁଛି, କେବେ ସେ ଗଛକୁ ଅବମାନନା କରିବ ନାହିଁ। କାରଣ ଗଛର ଯେଉଁ ଗୁଣ ଅଛି, ସେହି ଗୁଣ ଯଦି ମଣିଷ ଆପଣାର କରେ, ତାହେଲେ ଆମ ସଭ୍ୟତା ଶୃଙ୍ଖଳିତ ହେବ, ଜୀବନ ଶାନ୍ତିମୟ ହେବ। ଏବଂ ଆପଣମାନେ ମୋତେ ଆଜି ଏଇଠି ଡାକିଥିବାରୁ ମୁଁ ବିଶେଷ କରି ସାରଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି। ଏବଂ ଗଛ ସମ୍ପର୍କରେ ମୁଁ ଯାହା ଜାଣିଥିଲି, ଆଦିବାସୀ ସମ୍ପ୍ରଦାୟର, ସାନ୍ତାଳ ସମ୍ପ୍ରଦାୟର ଯେଉଁ ସମ୍ପର୍କ ରହିଛି, ସେମାନେ ଜାହିରାକୁ, ଗଛକୁ କାହିଁକି ଭଲ ପାଆନ୍ତି, ଏତିକି କହି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଏଠି ସାରୁଛି। ଧନ୍ୟବାଦ।